ଚଢ଼େଇଟିଏ ବସା କରି ରହିଥାଏ। ଦୁଇଟି କୁନି କୁନି ପିଲା ବଡ଼ ଆନନ୍ଦ ରହିଥାନ୍ତି। ଦିନେ ହଠାତ୍ ଝଡ଼ ଆସିଲା, ବସା ଭାଙ୍ଗିଗଲା, ମା ଚଢ଼େଇ ଝଡ଼ରେ ମରିଗଲା। କୁନି କୁନି ପିଲା ଦୁଇଟି ଝଡ଼ର ଆଘାତରେ କେହି କୁଆଡ଼େ ବିଚ୍ଛିନ୍ନ ହେଇଗଲେ। ସମୟ ବିତିଗଲା। ଦିନେ ସେ ରାଜ୍ୟର ରାଜା ଶିକାର କରିବା ପାଇଁ ବଣକୁ ଯାଇଥାନ୍ତି। ଶିକାର ଖୋଜି ଖୋଜି ହାଲିଆ ହୋଇ ପଡ଼ିଲେ। ଶୋଷରେ ଆଉଟ ପାଉଟ ହୋଇ ପାଣି ଖୋଜିଲେ। ପାଣି ଖୋଜି ଖୋଜି ସେ ଯାଇ ହଠାତ୍ ଏକ ଗୁମ୍ଫା ପାଖରେ ପହଞ୍ଚିଲେ। ଭାବିଲେ ଏ ଗୁମ୍ଫାରେ ନିଶ୍ଚୟ ପାଣିଟି ମିଳିବ। ତେଣୁ ଗୁମ୍ଫା ପାଖରେ ଘୋଡ଼ାଟିକୁ ବାନ୍ଧି ସେ ଗୁମ୍ଫାକୁ ଅଗ୍ରସର ହେଲେ। ହଠାତ୍ ସେ ଏକ ସ୍ୱର ଶୁଣିଲେ, କେହି ଜଣେ କହୁଛି, ରାଜାକୁ ବାନ୍ଧି ପକାଅ, ତାଠୁ ସବୁ ସୁନାଗଣା ଛଡ଼େଇ ନିଅ, ଘୋଡ଼ା ଛଡ଼େଇ ନିଅ। ରାଜା ଚାରିଆଡ଼େ ଚାହିଁଲେ, କେହି କୁଆଡ଼େ ନାହାନ୍ତି। ସେ ଭାବିଲେ ଏ ଜାଗାଟି ନିରାପଦ ନୁହେଁ, ତେଣୁ ଜାଗା ପରିତ୍ୟାଗ କଲେ। କିଛି ବେଳେ ଗଲା ପରେ ଦେଖିଲେ ଏ ଛୋଟିଆ କୁଡ଼ିଆଟେ, ସୁନ୍ଦର କୁଡ଼ିଆ, ବେଶ ପରିଷ୍କାର। ରାଜା ଭାବିଲେ ଏଠି ବୋଧେ କେହି ସାଧୁ ସନ୍ନ୍ୟାସୀ ରହୁଥିବେ, ନିଶ୍ଚୟ ନିଶ୍ଚୟ ପାଣି ମିଳିବ। ସେ ଘୋଡ଼ାକୁ ଗଛରେ ବାନ୍ଧି କୁଡ଼ିଆ ଆଡ଼କୁ ଅଗ୍ରସର ହେଲେ। ଯେମିତି ଅଗ୍ରସର ହେଇଛନ୍ତି, ଠିକ୍ ସେମିତି ଏକ ସ୍ୱର ଶୁଣିବାକୁ ପାଇଲେ ଯେ କେହି ଜଣେ କହୁଛି, ହେ ରାଜନ, ତମେ କ୍ଳାନ୍ତ ଅନୁଭବ କରୁଥିବ ନିଶ୍ଚୟ, କୁଡ଼ିଆ ଭିତରକୁ ଯାଅ, ଥଣ୍ଡା ପାଣି ଅଛି, ପିଅ, ବିଶ୍ରାମ କର। ରାଜା ଭାବିଲେ ବୋଧେ ଏଇଟା ମାୟାବୀ ଜଙ୍ଗଲ। ତେଣୁ ସେ ଭାବିଲେ ଏ ସ୍ଥାନ ଛାଡ଼ିଦେବା ନିଶ୍ଚୟ ଉତ୍ତମ ହେବ। ସେ ଅଗ୍ରସର ହେଉଥିବା ବେଳେ ସେ ଆଶ୍ରମର ସନ୍ନ୍ୟାସୀମାନେ ଆସି ପହଞ୍ଚିଲେ। ରାଜାଙ୍କୁ ଭିତରୁ ଡାକିଲେ, ଥଣ୍ଡା ପାନୀୟ ଦେଲେ, ବସିବାକୁ କହିଲେ। ରାଜା ଏ ଘଟଣା ବିଷୟରେ ତପସ୍ୱୀକୁ ପଚାରିଲେ। ତପସ୍ୱୀଙ୍କୁ କହିଲେ ଯେ ଯେଉଁ ସ୍ୱର ସେ ଗୁମ୍ଫା ପାଖରେ ଶୁଣିଥିଲେ ସେ ଏକ ପକ୍ଷୀର ସ୍ୱର। ସେ ଗୁମ୍ଫାରେ ଚୋରମାନେ ରହନ୍ତି, ଗାଁରୁ ଜିନିଷ ଚୋରି କରି ଆଣି ସେ ଗୁମ୍ଫା ନିକଟରେ ଭାଗ ବଣ୍ଟରା କରନ୍ତି। ତେଣୁ ସେ ପକ୍ଷୀଟି ଚୋରଙ୍କ ମେଳରେ ରହି ରହି ଚୋରଙ୍କର ଆଚାର ବ୍ୟବହାର କଥା ଭାଷା ଶିଖିଯାଇଛି। ଆଉ ଏଠି ଯେଉଁ ଶବ୍ଦ ଶୁଣିଲେ ଇଏ ବି ସେଇ ପକ୍ଷୀର ଶବ୍ଦ। ଇଏ ସାଧୁଙ୍କ ମେଳରେ ରହି ସାଧୁର ଭାଷା, ସାଧୁଙ୍କର ଆଚାର ବ୍ୟବହାର ଶିଖିଯାଇଛି। ଝଡ଼ରେ ଯେଉଁ ଦୁଇଟା ଚଢ଼େଇ ବିଚ୍ଛିନ୍ନ ହେଇଯାଇଥିଲେ, ଏ ସେଇ ଦୁଇଟା ଚଢ଼େଇ। ଫରକ ଏତିକି, ସେ କୁସଙ୍ଗରେ ପଡ଼ି ଖରାପ ହେଇଯାଇଛି, ଆଉ ଇଏ ସାଧୁ ସଙ୍ଗତରେ ପଡ଼ି ସାଧୁ ହେଇଯାଇଛି। ତେଣୁ ହେ ରାଜନ, ସର୍ବଦା କୁସଙ୍ଗ ପରିତ୍ୟାଗ କରି ସୁସଙ୍ଗ ଅର୍ଥାତ୍ ସାଧୁ ସଙ୍ଗତରେ ସଙ୍ଗୀ ହୁଅନ୍ତୁ। କୁସଙ୍ଗ ଜୀବନକୁ ନଷ୍ଟ କରିଦିଏ, ସୁସଙ୍ଗ ଜୀବନକୁ ଉତ୍ତମ ପଥରେ ପରିଚାଳିତ କରାଏ। ତେଣୁ କୁସଙ୍ଗ ପରିତ୍ୟାଗ କର, ସୁସଙ୍ଗର ପଥ ଅନୁସରଣ କର। ଧନ୍ୟବାଦ।